କ୍ରୋଧମୂଳୋ ମନସ୍ତାପଃ କ୍ରୋଧଃ ସଂସାର ବନ୍ଧନମ୍ ଧର୍ମକ୍ଷୟ କରଃ କ୍ରୋଧଃ ତସ୍ମାତ୍ କ୍ରୋଧଂ ପରିତ୍ୟଜ। ଅର୍ଥାତ୍ ମନ ଦୁଃଖର କାରଣ ହେଉଛି କ୍ରୋଧ। କ୍ରୋଧ ସଂସାର ବନ୍ଧନର କାରଣ। କ୍ରୋଧ ଆମ ଧର୍ମକୁ ନାଶ କରିଥାଏ। ଏଥିପାଇଁ ବୁଦ୍ଧିମାନ ବ୍ୟକ୍ତିଙ୍କୁ କ୍ରୋଧ ତ୍ୟାଗ କରିବା ଦରକାର। କ୍ରୋଧ କ'ଣ? କ୍ରୋଧ ଆସିଲେ କ'ଣ କରିବା? କ୍ରୋଧକୁ କିପରି ଜୟ କରିବା? କ୍ରୋଧ ମନୁଷ୍ୟର କ୍ଷତି କରେ କି? ଚାଲନ୍ତୁ ଜାଣିବା। କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ ଏସବୁକୁ ଷଡ଼ ରିପୁ କୁହାଯାଏ। କ୍ରୋଧ ଏପରି ଏକ ଶତ୍ରୁ ଯିଏ ଆମ ଶିଷ୍ଟାଚାରକୁ ମାତ୍ର କିଛି କ୍ଷଣ ମଧ୍ୟରେ ବିପରୀତ ଦିଗରେ ପରିଚାଳିତ କରି ଆମକୁ ସମସ୍ୟା ଭିତରକୁ ଠେଲି ଦେଇଥାଏ। ସାମାନ୍ୟ କ୍ରୋଧ ପାଇଁ ସମାଜରେ କେତେ ଯେ ଦୃଢ଼ ସମ୍ପର୍କ ଭାଙ୍ଗି ଯାଇଛି, କେତେ ଜୀବନ ନଷ୍ଟ ହୋଇଯାଇଛି। କ୍ରୋଧର ମୂଳ ଲକ୍ଷ୍ୟ ଆମର କ୍ଷତି କରାଇବା। ଆମ ମନକୁ ଏକ ପ୍ରଶ୍ନ ଆସୁଛି, ତାହା ହେଉଛି କ୍ରୋଧ ଅର୍ଥାତ୍ ରାଗ ଆମ ମନକୁ ଆପେ ଆପେ ଆସୁଛି କି ଆମେ ତାକୁ ସୃଷ୍ଟି କରୁଛେ? ଚାଲନ୍ତୁ ଗୋଟିଏ ଉଦାହରଣ ସହ ଜାଣିବା। ମନେକର ଗୋଟିଏ ଚାକର ଆପଣଙ୍କ ଡ୍ରେସ୍ରେ ଅଜାଣତରେ ଚା ଢାଳିଦେଲା। ଆପଣ କ'ଣ କରିବେ? ତାକୁ ବହୁତ ଗାଳି କରିବେ, ଇଆଡ଼ୁ ସିଆଡ଼ୁ ଶୁଣାଇବେ। ମାତ୍ର ସେହି କାମ ଯଦି ଆପଣଙ୍କ ବସ୍ ଅର୍ଥାତ୍ ଆପଣଙ୍କ ସିନିୟର କରନ୍ତି, ତେବେ ଆପଣ ତାକୁ ଗାଳି କରିବେନି, କହିବେ ଇଟ୍ସ ଓକେ। ଏଥିରୁ ଜାଣିବାକୁ ହେବ ଯେ ରାଗକୁ ଆମେ କଣ୍ଟ୍ରୋଲ କରିପାରୁଛେ। ଯଦି ନିୟନ୍ତ୍ରଣ କରିପାରିନଥାନ୍ତେ ତେବେ ସିନିୟରଙ୍କୁ ବି ଗାଳି କରିଥାନ୍ତେ, କାରଣ ଦୁଇ ଜଣ ତ ସମାନ କାମ କରିଛନ୍ତି ନା। ଏଥିରୁ ସିଧାସଳଖ ଜାଣିପାରିବା ଆମେ କ୍ରୋଧକୁ ନିଜେ କ୍ରିଏଟ୍ କରୁଛେ। ଆପଣ ତାକୁ ରାଗନ୍ତି ଯିଏ ଆପଣଙ୍କ ଠାରୁ ଦୁର୍ବଳ। ଛୋଟ ଛୋଟ କାହାଣୀ ଶୁଣିବା, ଯେଉଁଥିରୁ ଆମେ ଜାଣିପାରିବା କ୍ରୋଧ ଆମର ଶତ୍ରୁ କେଉଁ ପ୍ରକାରରେ ହୋଇପାରେ। ଏକ ରାତିର ଘଟଣା। ଗୋଟିଏ ଗୋଦାମ ଘରେ ସାପଟିଏ ପଶିଗଲା। ଯାଉ ଯାଉ ଗୋଟିଏ କରତରେ ତାର ଚମଡ଼ା ବାଜିଗଲା ଆଉ ଆଘାତ ହୋଇଗଲା। ଏତିକିରେ ସାପ ରାଗିଗଲା ଆଉ ସେଇ ହତିଆରକୁ କାମୁଡ଼ିବାକୁ ଲାଗିଲା। ମାତ୍ର କରତର ଦାଢ଼ରେ ତା ପାଟି ମଧ୍ୟ କ୍ଷତବିକ୍ଷତ ହୋଇଗଲା। ତତ୍କ୍ଷଣାତ୍ ସାପ ବହୁତ ରାଗିଗଲା, ଭାବିଲା ଏହି ହତିଆର ତାର ଶତ୍ରୁ। ତାପରେ ସେ ସେହି କରତ ଉପରେ ଗୋଡ଼ାଇ ହୋଇ ତାକୁ ମାରିବାକୁ ଚେଷ୍ଟା କଲା। ମାତ୍ର କରତର ଦାଢ଼ରେ ସାପଟି ଖଣ୍ଡବିଖଣ୍ଡିତ ହୋଇ ମରିଗଲା। ନିଶ୍ଚିତ ଭାବେ କରତର କିଛି ବି ହେଲା ନାହିଁ, କିନ୍ତୁ ସାପଟି ମରିଗଲା। ସାପ ମରିବାର କାରଣ କ'ଣ କହିଲେ? କରତ ନୁହେଁ, ବରଂ ତା ନିଜର କ୍ରୋଧ ପାଇଁ ସେ ମୃତ୍ୟୁବରଣ କଲା। ଯଦି ସେ ପ୍ରଥମରୁ ଅଳ୍ପ କଷ୍ଟକୁ ସହ୍ୟ କରି ପଳାଇଥାନ୍ତା, ତେବେ ଏସବୁ ହୋଇନଥାନ୍ତା। ରାଗରେ ଆମେ ଓଭର ରିଆକ୍ଟ କରିଦେଉଛେ, ଆମ ହିତାହିତ ଜ୍ଞାନକୁ ଭୁଲି ଯାଉଛେ। ବାସ୍ତବରେ ଆମେ ରାଗିବା ଦ୍ୱାରା କାହାର ବି କିଛି ଅସୁବିଧା ହେଉନି। ଆପଣ ନିଜେ ଭାବନ୍ତୁ, ଆମେ ରାଗିବା ଦ୍ୱାରା କାହାର ଅସୁବିଧା ହେଉଛି କି? ବରଂ ସବୁ କ୍ଷତି ଆମର ହିଁ ହେଉଛି। ନିଜେ ହିଁ ନିଜ ପାଇଁ ଅସୁବିଧାର କାରଣ ହେଉଛେ। କ'ଣ ଜଣକ ଉପରେ ରାଗିଲା ପରେ ଆମକୁ ଖୁସି ଲାଗିଥାଏ କି? ତାର ମୋର ସମ୍ପର୍କ ଭାଙ୍ଗିଗଲା ଆଉ ଆପଣଙ୍କୁ ଲାଗିଛି ଆରେ ବାଃ, ମୁଁ ତାକୁ ରାଗିଲି, ଭଲ କାମ କଲି। ନାଇଁ ନା, ରାଗ ଶାନ୍ତ ହେଲା ପରେ ଏମିତିକା ଭାବନା କେବେ ଆସିବନି। ବରଂ ନିଜ ଉପରେ ପ୍ରାୟଶ୍ଚିତ କରିବ, କାରଣ ଆପଣ ଜଣେ ଭଲ ବ୍ୟକ୍ତି। ସେତେବେଳେ ଯାହା ହେଲା, ଯାହା କହିଦେଲେ ତାହା ଆପଣ ନୁହେଁ, ଆପଣଙ୍କ କ୍ରୋଧ କହୁଥିଲା। ବାସ୍ତବରେ ଆପଣ ଜଣେ ଭଲ ବ୍ୟକ୍ତି, କାରଣ ଆପଣ ସେଇ କାମ ପାଇଁ ରିଅଲାଇଜ୍ କରୁଛନ୍ତି। ଆମ୍ଭେ ପ୍ରଥମରୁ କହିଛୁ, ଆମେ କ୍ରୋଧ ତା ଉପରେ କରୁ ଯିଏ ଆମକୁ ଛୋଟ ଅଥବା ଆମ ରାଗକୁ ସହିଯାଆନ୍ତି। ଉଦାହରଣ ସ୍ୱରୂପ, ଆମେ ଆମ ମାଆଙ୍କ ଉପରେ କ୍ରୋଧ କରୁ କାରଣ ମା ସବୁ ସହିଯାଏ। ମାତ୍ର ବାପାଙ୍କୁ ରାଗିଲେ ଗାଲରେ ଠୋକି ଗୋଟାଏ ବସିଯିବ। ଟିକେ ଭାବିଲେ, ଯିଏ ଅଧିକ ସ୍ନେହ କରେ ଆମେ ତା ଉପରେ ରାଗୁଛେ, କ'ଣ ଏଇଟା ଗୋଟେ ଭଲ କଥା? ତେବେ
प्रिय दर्शक बंधु, आमर मूल प्रश्न थिला क्रोध आसिले कौन करिबा? तार सॉल्यूशन हेउछि किछि भी करिबानी। हाँ आज्ञा, क्रोध जात हेले आमे किछि भी रिएक्ट न करी निजको शांत करिबा पई ट्राए करिबा। जदि आमे नीरव रहिबा तेबे काहार असुविधा हेबो नाही। क्रोध आमको हराइबारे असफल हेबो। क्रोध को आमे जय करि परिबा। क्रोध शांत करिबा पई कोन करिबा से विषय रे आउ एक वीडियो रे विस्तृत आलोचना करिबा। से पर्यंत रहुछि बास गोटे छोट रिक्वेस्ट, चैनल को सब्सक्राइब कर दियंतु, आउ वीडियो को लाइक कमेंट शेयर करी आमको मोटिवेट करंतु। वंदे मातरम।